ପ୍ରଖଣ୍ଡ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି, ଏହାକୁ ଆଜି ସ୍ପଷ୍ଟ ପ୍ରମାଣିତ କରି ଦେଖାଇଛନ୍ତି ରେଭେନ୍ସା ହାୟର ସେକେଣ୍ଡାରୀର ଜଣେ ଛାତ୍ରୀ, ଯିଏକି 566 ନମ୍ବର ରଖି ରେଭେନ୍ସାରେ ଦ୍ୱିତୀୟ ଟପର ହୋଇଥିବା ବେଳେ ଯାହାଙ୍କ ଘର ଜଗତପୁର, ସେ ଆମ ପାଖରେ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଟିକେ ଆପଣଙ୍କ ପରିଚୟ ଦେବେ? ମୋ ନାଁ ବର୍ଷା ମହାପାତ୍ର। ତ କେତେ ନମ୍ବର ରଖିଛନ୍ତି ଏବଂ କେତେ ପରସେଣ୍ଟ ମାର୍କ ରଖିଛନ୍ତି? 566 ଅଛି ଆଉଟ୍ ଅଫ୍ 600, ଆଉ 94.33% ହେଉଛି। ଠିକ୍ ଅଛି। ଯେ ଆପଣ ଯେଉଁ ଏଇ ଯେଉଁ ରଖିଛନ୍ତି ନମ୍ବର, ଏଥିପାଇଁ ଆପଣ କେତେ ଘଣ୍ଟା ପରିଶ୍ରମ କରିଥିଲେ ଏବଂ ଏ ଶ୍ରେୟ କାହାକୁ ଦେବେ? କନ୍ସିଷ୍ଟେଣ୍ଟଲି 5-6 ଘଣ୍ଟା ପ୍ରିପାରେସନ୍ ଥିଲା। ଆଉ ଶ୍ରେୟ ମୁଁ ପ୍ରଦୀପ ସାର୍ଙ୍କୁ ଦେବି, ପେରେଣ୍ଟସ୍। ଆଉ ମୋ ଜେଜେ ଯେହେତୁ ଥିଲେ ସେକେଣ୍ଡାରୀ ଏଜୁକେସନ୍ ଲାଇନ୍ରେ, ତ ତାଙ୍କର ବି ବହୁତ ଇଚ୍ଛା ଥିଲା, ତ ତାଙ୍କୁ ବି ମୁଁ ଶ୍ରେୟ ଦେବାକୁ ଚାହିଁବି। ଯାହା କହୁଥିଲେ ଝିଅ ଜଣକ ଯେ ଘରର ଚେଷ୍ଟା, ଘର ଲୋକମାନଙ୍କର ଗାଇଡ଼ାନ୍ସ ଏବଂ ସାର୍ଙ୍କ ଗାଇଡ଼ାନ୍ସ ପାଇଁ ଆଜି ସମ୍ଭବ ହୋଇଛି। ତାଙ୍କର ବାପା ଅଛନ୍ତି, ତାଙ୍କ ବାପାଙ୍କ ସହିତ କଥା ହେବା। ଟିକେ ଆପଣଙ୍କ ପରିଚୟ ଦେବେ? ମୋ ନାଁ ଦେବକାନ୍ତ ମହାପାତ୍ର। ତ କ'ଣ କହିବେ, ଝିଅ ଆଜି ଯେଉଁ ହେଇଛି, ଏତେ ନମ୍ବର ରଖିଛି, କେତେ ଖୁସି ଅଛନ୍ତି ଏବଂ ଆଗକୁ କ'ଣ ଚାହିଁବେ? ନାଇଁ, ମୁଁ ତ ନିଶ୍ଚିତ ଭାବରେ ବହୁତ ଖୁସି ଅଛି, କାରଣ ମୁଁ କେବେ ଭାବିନଥିଲି ଯେ ମୋ ଝିଅ ଏତେ ନମ୍ବର ରଖିବ ବୋଲି। ତ ଯେହେତୁ ସେ ରଖିଛି ଏତିକି ନମ୍ବର, ସେଥିପାଇଁ ମୁଁ ତ ନିଶ୍ଚିତ ଭାବରେ ଖୁସି, ଏବଂ ତା ସଫଳତାର ଶ୍ରେୟ ମୁଁ ନିଶ୍ଚିତ ଭାବରେ ମୋ ବାପାଙ୍କୁ ଦେବି, କାରଣ ବାପା ସବୁବେଳେ ଚାହିଁଥିଲେ କି ଯେ ସେମାନେ ତାଙ୍କର ପିଲାମାନେ କିଛି କରନ୍ତୁ, ଏବଂ ମୋ ଅପେକ୍ଷା ଏବଂ ବାପା ବି ବହୁତ ଖୁସି ଅଛନ୍ତି ମାନେ ତା ସଫଳତାରେ। ଆପଣମାନେ ତ କଥା ହେଉଥିଲେ ସେ ଝିଅ ଏବଂ ତାଙ୍କର ବାପା କହୁଥିଲେ, ସେ ଝିଅ ସହିତ ଶେଷ କଥା, ଶେଷ ପ୍ରଶ୍ନ ଆମର ରହିବ ଯେ ତୁମର ଭବିଷ୍ୟତରେ କ'ଣ କରିବ ବୋଲି ଚେଷ୍ଟା କରୁଛ? ଆଇଏସ୍ ଏବେ ବୋଲିକା ଏମ୍ ଅଛି, ଏବଂ ତା ପାଇଁକା ଚେଷ୍ଟା ଯାହା ବି ହେଲେ ବହୁତ କଷ୍ଟ କରିବି, ବହୁତ ଚେଷ୍ଟା କରିବି। ତ ଯଦି ଆପଣ ଏତେ ସବୁ ଥାଇବି, ଆପଣ ଆଇଏସ୍କୁ କାହିଁ ସିଲେକ୍ଟ କଲେ? କାହିଁକି ନା ଏବେ ଏବେକା ଏଜ୍ରେ ସମସ୍ତେ ଚାହାନ୍ତି କି ଇଞ୍ଜିନିୟର ହେବେ ଆଉ ଡକ୍ଟର ହେବେ, ବଟ୍ ମୁଁ ଚାହୁଁଛି କି ମୁଁ ସୋସାଇଟି ପ୍ରତି କିଛି ଗ୍ରାଉଣ୍ଡେଡ୍ ଲେଭେଲ୍ରେ କିଛି କରିପାରିବି, ଏବଂ ମାନେ ମୋର ଯେତିକି ବେଷ୍ଟ ହେବ ମୁଁ କଣ୍ଟ୍ରି ପ୍ରତି ଯୋଗଦାନ ଦେବି। ଆମେ ଅର୍ଗସ୍ ପରିବାର ତରଫରୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ, ଏଇ କୁନି ଝିଅର ଯେଉଁ ଆଶା ରହିଛି, ଯେଉଁ ବିଶ୍ୱାସ ରହିଛି, ଏଇ ବିଶ୍ୱାସରେ ସେ ଆଗକୁ ଯାଉ ଏବଂ ସବୁବେଳେ ସଫଳତା ତା ପାଦ ସ୍ପର୍ଶ କରୁ। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।